ଯାଉଛି ବାଡ଼ିରୁ। ଆଜି କ'ଣ କ'ଣ ସବୁ ଆଣିମି, ସବୁ ଜାଗା ନେଇକି ଯାଉଛି, କ'ଣ କ'ଣ ବାଡ଼ିରୁ ଆଣୁଛି ମୁଁ ଆପଣମାନଙ୍କୁ ଦେଖେଇବି। ସକାଳେ ମୁଁ ଚାଲି ଯାଇଥିନି ଆମର ବୋଇତାଳୁ ବାଡ଼ିକି। ବୋଇତାଳୁ ବାଡ଼ିର କିଛି ବୋଇତାଳୁ ଗଛ ମୁଁ ଲଗେଇ ଦେଇଥିନି, ସେଥିରେ ଗୋଟେ ଗୋଟେ ଫୁଲ ହେଉଥିଲା। କିନ୍ତୁ ମୁଁ ଆଜି ଦେଖିଲି କି ଗଛରେ ବହୁତ ଗୁଡ଼ାଏ ଫୁଲ ଫୁଟିଛି। ମୁଁ ଯାଇକିରି ଫୁଲ ତୋଳିବା ଆରମ୍ଭ କରିଦେଇଥିନି। ଟିକିଏ ମୋ ଫୁଲ ଗୁଡ଼ାକ ମଉଳା ଦେଖାଯାଉଛି, କାରଣ ଖରା ଆସିଲା ବେଳେ ମୁଁ ତୋଳିଥିନି। ସକାଳ ମୋତେ ଟିକେ ସମୟ ହେଇନଥିଲା, ସେଥିପାଇଁ ଖରାବେଳେ ମୁଁ ବୋଇତାଳୁ ଫୁଲ ତୋଳିଥିନି। ପ୍ରାୟତଃ 15-20ଟା ଖଣ୍ଡେ ଫୁଲ ହେଇଥିଲା। ସେଥିରେ ଯଦି କଷି ଲାଗିଗଲାଣି, 3-4ଟା ଖଣ୍ଡେ କଷି ଲାଗିଗଲାଣି। କଷି ଯଦି ତ ରହିଯାଏ, ବୋଇତାଳୁ ନିଶ୍ଚିତ ଭାବରେ ହେବ। ଏତିକି ଗୁଡ଼ିଏ ବୋଇତାଳୁ ଫୁଲ ଆଜି କଲେକ୍ଟ କରିଛି ମୋ ବାଡ଼ିରୁ। ତ ସେଠୁ ଆସି ମୁଁ ବାଇଗଣ କିଛି କଲେକ୍ଟ କରିଥିନି। ବାଇଗଣ ପ୍ରାୟତଃ କିଲେ ପାଖାପାଖି ବାଇଗଣ ମୁଁ କଲେକ୍ଟ କରିଥିନି। ବାଇଗଣ ଗଛରେ ବି କିଛି ପୋକ ହେଇଗଲାଣି, ତାକୁ ଟିକେ ବିଷ ଦେଇତେ ପଡ଼ିବ। ବହୁତ ଗୁଡ଼ାଏ ବାଇଗଣ ହେଇଛି। ଆଉ ବାଇଗଣକୁ ତ ବେଶୀ ସମୟ, ବେଶୀ ଦିନ ପର୍ଯ୍ୟନ୍ତ ରଖି ହେବନି ନା, କଷି ବେଳୁ ମୁଁ ତୋଳି ଦେଉଛି। ତ ତାପରେ ମୁଁ କିଛି କଲରା କଲେକ୍ଟ କରିଥିନି। କଲରା ଗଛ ଭଲ ଏଥରକ ମୋର ହେଇନଥିଲା, କଲରା ଅଳ୍ପ କିଛି ବାହାରିଥିଲା। ତାପରେ ମୁଁ ଯାଇଥିନି ବିଲାତି ତୋଳିଲି କିଛି। ବିଲାତି ଗୁଡ଼ାକ ବି ବହୁତ ନଷ୍ଟ ହେଇଯାଉଛି, କାହିଁକିନା ମୁଁ ସେଥିରେ କିଛି ବ୍ୟବସ୍ଥା କରିନଥିଲି। ବିଲାତି ତୋଳିଥିନି। ତାପରେ ମୁଁ ଯାଇଥିଲି ଧନିଆ। ଧନିଆ ଗଛଟା ମୋର ପୁରାପୁରି ମଞ୍ଜି ଫୁଲ ହେଇକି ମଞ୍ଜି ଧନିଆ ଧନିଆ ହେଇତେ ବସିଲାଣି, ସେଥିପାଇଁ ମୁଁ ଅଳ୍ପ କିଛି ଧନିଆ କଲେକ୍ଟ କରିଥିନି। ତାପରେ ମୁଁ ଚାଲି ଯାଇଥିନି ମୋର ଆଉ ଗୋଟେ ଜାଗାରେ ଲଗେଇଥିନି କିଛି କୁନ୍ଦୁରି। ସେଟା ବି ହେଇ ଅଳ୍ପ ଦିନ ହେଲା ସେ କୁନ୍ଦୁରିଟା ଗଛଟା ହେଇଛି। ଅଳ୍ପ କୁନ୍ଦୁରି ସେଥିରୁ ମୁଁ କଲେକ୍ଟ କରିଥିନି। ଆଉ ଏହିପରି ଭାବରେ ଯାଇକିରି ମୁଁ ବାଡ଼ିରୁ କିଛି, ବାଡ଼ିରୁ ସବୁ କ'ଣ କ'ଣ ବାହାରିଛି ଦେଖିବା। ତୋଳିକି ଆଣିଥିଲି ବାଡ଼ିରୁ। ଘରେ ଦେଖିଲି ସେ ଯାହା ବି ସବୁ ମୁଁ ବାଡ଼ିରୁ ଆଣିଥିନି ପରିବା ଗୁଡ଼ିକ, ତାକୁ ମୁଁ ସବୁ ବାଛିକି ରଖୁଥିନି। କିଛି ଲଙ୍କା ମଧ୍ୟ ବାଡ଼ିରୁ କଲେକ୍ଟ କରିଥିନି, ନାଲି ନାଲି ଅଛି, କିଛି ତା ଦେହରେ ପାଚି ଯାଇଥିଲା। ଆଉ ଧନିଆ ପତ୍ର ବି ଅଛି, କଲରା ଅଛି, ବାଇଗଣ ଅଛି, ବିଲାତି ବି କିଛି ନଷ୍ଟ ହୋଇଥିଲା, ତାକୁ ମୁଁ କାଢ଼ିକି ଅଲଗା ରଖି